ड्रॉप आउट रोकिबा लागि विद्यालय एवं गणशिक्षा विभाग पदक्षेप आसंता शिक्षा वर्षरु 100टी हाईस्कल को अपग्रेड करा जिवो जेउं सब ब्लॉक रे प्लस टू कॉलेज नाही सेठरे हाईस्कल गुडी को अपग्रेड करा जिवो मैट्रिक पास परे पाखरे युक्त दुई कॉलेज नथिपारु पिलाए पाठ पढ़ी पारु नाहंती जियो पिलांकर विशेष सुविधा हेबो एथि पई विभाग पक्षरु योजना करा जाउछि। ଏ ସମ୍ପର୍କରେ ଆମେ ବର୍ତ୍ତମାନ ଏକ୍ସରସାଇଜ୍ କରୁଛୁ ଯେଉଁ ଯେଉଁ ବ୍ଲକ୍ ଗୁଡ଼ାକରେ ଆମର ପ୍ଲସ୍ ଟୁ ନାହିଁ ଯେଉଁଠି ଆମର ବଡ଼ ବଡ଼ ହାଇସ୍କୁଲ୍ ଅଛି ଷ୍ଟ୍ରେଙ୍ଥ ଅଛି ସେ ହାଇସ୍କୁଲ୍ ଗୁଡ଼ାକ ଅପଗ୍ରେଡ଼େସନ୍ କରିବା ସମ୍ପର୍କରେ ଆମେ ଚିନ୍ତା କରିଛୁ। ଆମେ ଆସନ୍ତା ଶିକ୍ଷାବର୍ଷ ବେଳକୁ ଆମେ 100ଟି ସ୍କୁଲ୍ରେ ଆମେ ପ୍ଲସ୍ ଟୁ ଅପଗ୍ରେଡ଼େସନ୍ କରିବା ସମ୍ପର୍କରେ ଗୋଟେ ବିଭାଗ ତରଫରୁ ଗୋଟେ ଅଲରେଡ଼ି ଏକ୍ସରସାଇଜ୍ ଷ୍ଟାର୍ଟ ହୋଇଛି। ବିଶେଷ ଭାବରେ ଯେଉଁ ଯେଉଁ ବ୍ଲକ୍ ଗୁଡ଼ାକରେ ଆମର ନାହିଁ, ଆପଣ ଦେଖନ୍ତୁ ଗୋଟେ ଲକ୍ଷ୍ମଣପୁର ଗୋଟେ ବ୍ଲକ୍, ଆପଣ ଦେଖନ୍ତୁ ଗୋଟେ ଯାଇଥିଲି କେଉଁଝର ଜିଲ୍ଲାର ଘଟଣା ଯେଉଁ ଅଛି, ତେଣୁ ସେ ବ୍ଲକ୍ ଗୁଡ଼ାକରେ ମଧ୍ୟ ପ୍ଲସ୍ ଟୁ କଲେଜ୍ ମାନ ନାହିଁ ଏବଂ ଆଉ କିଛି କିଛି ବଡ଼ ବ୍ଲକ୍ ଅଛି ଯେଉଁଠି ଗୋଟେ ଅଧେ ପ୍ଲସ୍ ଟୁ କଲେଜ୍ ଅଛି। ତେଣୁ ଏସବୁ ଦୃଷ୍ଟିକୋଣରେ କେଉଁଠି କେଉଁଠି ଆବଶ୍ୟକତା ଅଛି ଯେଉଁଠି ଆମେ ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ବିଶେଷ ଭାବରେ ଖଣି ଅଞ୍ଚଳରେ ଯେଉଁଟାକୁ ଆପଣଙ୍କର ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ସେହିପରି ଭାବରେ କିଛି ଜାଗାରେ ଆମେ ବିଭାଗ ଚିନ୍ତା କରୁଛି ଆସନ୍ତା ସେସନ୍ ବେଳକୁ ସେଠି ଆମେ ପ୍ଲସ୍ ଟୁ ଘଟଣାକୁ ଅପଗ୍ରେଡ଼୍ କରି କରିବା ପାଇଁ ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ହାର କମିବ ଏବଂ ପିଲାମାନେ ଶିକ୍ଷା ପାଇଁ ସୁବିଧା ପାଇବେ। ବିଶେଷ ଭାବରେ ଝିଅ ପିଲାମାନେ ଯେଉଁମାନେ ଆଫ୍ଟର ମେଟ୍ରିକ୍ ଯାଇପାରୁନାହାନ୍ତି, ଦୂରଦୂରାନ୍ତ ପଡ଼ୁଛି 20 କିଲୋମିଟର 25 କିଲୋମିଟର 30 କିଲୋମିଟର ପଡ଼ୁଛି ସ୍କୁଲ ଗୁଡ଼ିକ, ସେଗୁଡ଼ିକ ଯେଉଁଠି ଯାଉଛନ୍ତି, ଏ ସମ୍ପର୍କରେ ବିଭାଗ ବିଚାର ବିମର୍ଶ ଜାରି ରଖିଛି। ଆସନ୍ତା ଶିକ୍ଷାବର୍ଷ ବେଳକୁ ଆମେ 100ଟି ଟାର୍ଗେଟ୍ ନେଇଛୁ, ବଟ୍ କେତେ ହେବ କ'ଣ ହେବ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଥ୍ୟାଙ୍କ ୟୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ଡ୍ରପ୍ ଆଉଟ୍ ରୋକିବା ପାଇଁ ତ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ଦେଖିବା ଦିବ୍ୟଜ୍ୟୋତି ଯେ ହାଇସ୍କୁଲ୍ ପର୍ଯ୍ୟନ୍ତ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି, ବର୍ତ୍ତମାନ ଯେଉଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର ଯେ ଡ୍ରପ୍ ଆଉଟ୍ ରୋକିବା ପାଇଁ ସେହି ସ୍କୁଲ୍ଗୁଡ଼ିକୁ ହାଇସ୍କୁଲ୍ଗୁଡ଼ିକୁ ଅପଗ୍ରେଡ଼୍ କରାଯିବ, କିନ୍ତୁ କ୍ୱେଶ୍ଚିନ୍ ଆସୁଛି ଏଠାରେ ଯେ ଅଧ୍ୟାପକ କେଉଁଠୁ ଆସିବେ ଯେ ସେମାନଙ୍କୁ ପାଠ ପଢ଼ାଇବେ? ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେଉଁ ପିଲାମାନେ ସ୍କୁଲ ଛାଡୁଛନ୍ତି ସେମାନେ କାହିଁକି ସ୍କୁଲ ଛାଡୁଛନ୍ତି ତାର କାରଣ କଣ, ୟାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ଆପଣ ଦେଖିବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରାଜ୍ୟ ସରକାରଙ୍କର ଯେଉଁ ଡ୍ରପ୍ ଆଉଟ୍ ର ଗୁମରକୁ ପଦାରେ ପକାଇଥିଲା। ରାଜ୍ୟରେ କେତେ ପିଲା ସ୍କୁଲ ଛାଡୁଛନ୍ତି ରାଜ୍ୟ ସରକାର ପୂର୍ବରୁ ଲୁଚେଇ ଆସୁଥିଲେ ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାର ଯେତେବେଳେ ବିଧାନ ତଥ୍ୟ ଦେଉଥିଲେ ସେ ସବୁ ତଥ୍ୟକୁ ଗୋଳମାଳିଆ କରି ଦେଉଥିଲେ, କିନ୍ତୁ ଦଶମ ପରୀକ୍ଷାର ଯୋଉ ସ୍ଥିତି ସାମ୍ନାକୁ ଆସିଲା ସେଥିରେ 44,245 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ, ଯାହାକୁ ନେଇକରି କହିପାରିବା ଗୋଟେ ପ୍ରଶ୍ନ ସୃଷ୍ଟି ହେଇଥିଲା ବିଭାଗ ଉପରେ, ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେଇଥିଲା ଯେ ଯଦି ଏତେ ସଂଖ୍ୟକ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି ଏମାନେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଏମାନେ ଛାତ୍ର ଜୀବନରୁ କାମ କରିବାକୁ ଯାଉଛନ୍ତି କେବଳ ସରକାରଙ୍କର ପାରିବା ପଣିଆ ଯୋଗୁଁ। ତ ନିହାତି ଭାବରେ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଲା ଡ୍ରପ୍ ଆଉଟ୍ ପିଲାଙ୍କ କିଭଳି ଅଣାଯିବ ଫେରେ ଅଣାଯିବ ସେ ନେଇ କଣ ସରକାର ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତେ ପ୍ରଶ୍ନ କଲେ। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ହାଇସ୍କୁଲ ଗୁଡିକ ରହିଛି ସେଗୁଡିକ ଅପଗ୍ରେଡ୍ କରିବେ ଏବଂ ଯୋଉ ପିଲାମାନେ ଡ୍ରପ୍ ଆଉଟ୍ କରି ପଢ଼ଉଛନ୍ତି କାମ କରିବାକୁ ହଉ ବା ଯୋଉମାନେ ପାଠ ଛାଡୁଛନ୍ତି ସେମାନଙ୍କୁ ପୁଣି ଥରେ କିଭଳି ସ୍କୁଲ ମୁହାଁ କରିହେବ ସେ ନେଇ ଯୋଜନା କରାଯାଇଛି। କିନ୍ତୁ ଆପଣ ଯୋଉ କଥା କହିଲେ ଶିକ୍ଷକ ଅଭାବ, ନିହାତି ଭାବରେ ଶିକ୍ଷକ ଅଭାବ ରହିଛି, କିନ୍ତୁ ଏ ଶିକ୍ଷକ ଅଭାବ ଭିତରେ କିଭଳି ଶିକ୍ଷକମାନେ ନିଯୁକ୍ତି ଦିଆଯିବ, ତା ସହିତ ବଡ଼ କଥା ହେଉଛି ପିଲାମାନଙ୍କୁ ଆମେ ଯଦି ତାଙ୍କ ଭବିଷ୍ୟତ ଗଢିବା କଥା ଚିନ୍ତା କରୁଛେ ତାହେଲେ ଡ୍ରପ୍ ଆଉଟ୍ ପିଲା ଯୋଉମାନେ ଛାତ୍ରଛାତ୍ରୀ ପାଠପଢା ଛାଡୁଛନ୍ତି ଅଧାରୁ ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ସବୁଠୁ ବଡ କାମ ହେବ ସରକାରଙ୍କର। ଯଦି ଏଥିରେ ସରକାର ସକ୍ସେସ ହେଲେ ତାହେଲେ ନିହାତି ଭାବରେ ରେଜଲ୍ଟ ଆହୁରି ଭଲ ହେବ ଏବଂ ଯେଉଁମାନେ ଅନୁନ୍ନତ ଅଞ୍ଚଳର ପିଲାମାନେ ରହିଛନ୍ତି, ଉପାନ୍ତ ଅଞ୍ଚଳ ପିଲାମାନେ ରହିଛନ୍ତି, ବିଶେଷ କରି ସେମାନେ ହିଁ ଡ୍ରପ୍ ଆଉଟ୍ କରନ୍ତି ଅଧିକ, କାରଣ ସେଠି ସେତିକି ଫାସିଲିଟି ନଥାଏ, ସେମାନଙ୍କର ପଇସା ନଥାଏ ସେତିକି, ସେମାନେ ଯେଉଁଥିରେ ବାହାରକୁ କାମ କରି ଯାଆନ୍ତି ଏବଂ ସ୍କୁଲରୁ ପାଠ ପଢିବା ଛାଡି ଦିଅନ୍ତି। ତ ସେମାନଙ୍କ ପାଇଁ ଯଦି ସବୁକିଛି ସୁବିଧା କରାଯିବ ଯାହାଦ୍ୱାରା କି ସେମାନେ ସ୍କୁଲକୁ ଫେରିବେ, ସ୍କୁଲରେ ପାଠ ପଢିବେ। ନିହାତି ଭାବରେ ଦିବ୍ୟଜ୍ୟୋତି, କିନ୍ତୁ ଆଉ ଗୋଟେ କଥା ଉଠୁଛି ଉପାନ୍ତ ଅଞ୍ଚଳ କଥା, ଯେତେବେଳେ ଆମେ ଆଲୋଚନା କରୁଛେ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା ସେଠାରେ ଠିକ୍ ନାହିଁ, ବାରମ୍ବାର ଆମେ ଏହି ଖବର ପ୍ରସାରଣ କରିଆସୁଛେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଯେ ଉପାନ୍ତ ଇଲାକାରେ ଅନେକ ଗୁଡ଼ିଏ ଜାଗାରେ ସ୍କୁଲ ନାହିଁ, ପିଲାମାନେ ସେଠାରୁ ଡ୍ରପ୍ ଆଉଟ୍ ହେଉଛନ୍ତି। ଯଦି ଦେଖିବା ବହୁତ ଛୋଟ ଛୋଟ ପିଲାମାନେ ଦୂର ସ୍ଥାନରେ ସ୍କୁଲ ଥିବାରୁ ସେଠାକୁ ସ୍କୁଲ ଯାଇପାରୁନାହାନ୍ତି, ଏପଟେ ରାସ୍ତା ସମସ୍ୟା ବି ଦେଖାଦେଉଛି, ଏହାରି ଭିତରେ ଅନେକ ଗୁଡ଼ିଏ ସମସ୍ୟା ଆସୁଛି, ଏହାରି ଭିତରେ ରାଜ୍ୟ ସରକାର ଯେଉଁ କଥା ଚିନ୍ତା କରିଛନ୍ତି ଯେ ଡ୍ରପ୍ ଆଉଟ୍କୁ ରୋକିବା କେବଳ ହାଇସ୍କୁଲ ଗୁଡିକ ଅପଗ୍ରେଡ କରିଦେଲେ ହେଇଯିବ କି? ଦେଖନ୍ତୁ ପିଲାମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଅନେକ ଗୁଡିଏ କିଛି କାର୍ଯ୍ୟ କରିବାର ଅଛି,
ତାଙ୍କୁ କିଭଳି କିଛି କହିପାରିବା, ଯେଉଁ ଯେଉଁ କାମ ବିଶେଷ କରି ସେମାନେ ଧ୍ୟାନ ଆକର୍ଷଣ ହବ ସେମାନଙ୍କର, ସେଇଭଳି କିଛି ସ୍କିମ୍ ମଧ୍ୟ ଆଣିବାର କାର୍ଯ୍ୟକ୍ରମ କରିବାର ଆବଶ୍ୟକ ରହିଛି। କେବଳ ସ୍କୁଲ ଗୁଡ଼ିକ ଅପଗ୍ରେଡ୍ କରିଦେଲେ ହେବ ନାହିଁ, ବିଶେଷ କରି ଯେମିତି ଆପଣ ଜାଣିଛନ୍ତି ମଧ୍ୟାହ୍ନ ଭୋଜନ କରାଗଲା, କେବଳ ପିଲାମାନେ କିଭଳି ଡ୍ରପ୍ ଆଉଟ୍ ନହେବେ ଏବଂ ଯେତେବେଳେ ସ୍କୁଲ ଆସୁଛନ୍ତି ସେମାନଙ୍କୁ ସ୍କୁଲରେ ଖାଇବା ଦିଆଯିବ, ଏସବୁ ପ୍ରସଙ୍ଗ ଆପଣ ଜାଣିଛନ୍ତି। ମିଡ୍ ଡେ ମିଲ୍ ସ୍କିମ୍ କରାଗଲା, ଏଇଭଳି କିଛି ସ୍କିମ୍ କରିବାର ଆବଶ୍ୟକ ରହିଛି। ମଝିରେ ସରକାର କରିଥିଲେ ଯେଉଁମାନେ ଦଶମ ପାସ୍ କରିବେ ସେମାନଙ୍କୁ ସାଇକେଲ ଦିଆଯିବ, ଏଇଭଳି କିଛି ଯୋଉ ସ୍କିମ୍ କରାଯାଇଥିଲା ସେଇଭଳି କିଛି ନୂଆ ସ୍କିମ୍ ଆଣିବାକୁ ପଡିବ, ଯାହାଦ୍ୱାରା ପିଲାମାନେ ସ୍କୁଲ ମୁହାଁ ହେବେ ଏବଂ ସେମାନଙ୍କର ଗୋଟେ ସ୍କୁଲରେ ପାଠ ପଢିବା ପାଇଁ ମନ ଲାଗିବ। ଏବଂ ତା ସହିତ ତାଙ୍କର ଯୋଉ ସମସ୍ୟା ରହିଛି, ମୂଳ ସମସ୍ୟା, ଦାଦନ ସମସ୍ୟା ହଉ ବା ତାଙ୍କ ଅଞ୍ଚଳର ଯୋଉ ସବୁ ସମସ୍ୟା, ଯେଉଁପାଇଁ ତାଙ୍କ ପରିବାରର ଆର୍ଥିକ ରୋଜଗାର ମେଣ୍ଟି ପାରୁନି, ଯାହାକୁ ନେଇକି ସେମାନେ ବାଧ୍ୟ ହେଉଛନ୍ତି ବାହାରକୁ କାମ କରିବା ଯିବା ପାଇଁ, ତାକୁ ମଧ୍ୟ ସେ ଅଞ୍ଚଳର କିଭଳି ବିକାଶ ହବ ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଗଣଶିକ୍ଷା ବିଭାଗ ତ ତା କାମ କରିବ ଯେ କିଭଳି ଭାବରେ ପିଲା ସ୍କୁଲ ଫେରିବେ, ସେ ନେଇ ସେ ତାର ବନ୍ଦୋବସ୍ତ କରିବ, କିନ୍ତୁ ଅନ୍ୟପଟେ ଅନ୍ୟ ବିଭାଗ ଗୁଡିକ ଯେଉଁଗୁଡିକ ରହିଛି ସେମାନେ ମଧ୍ୟ ସମନ୍ୱୟରେ ସେସବୁ ଦିଗ ଗୁଡିକ ଦେଖିବାର ଆବଶ୍ୟକ ରହିଛି, ଯାହାଦ୍ୱାରା ପିଲାମାନେ ସ୍କୁଲ ଛାଡିବେନି, ପାଠପଢା ଛାଡିବେନି ଏବଂ ସେମାନେ ପାଠପଢା ସହିତ ବାନ୍ଧି ରହିବେ।